ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡି ଜଳସମ୍ପଦ ବିଭାଗ ଅଧୀନରେ ଥିବା ଅଳହା ଦୋଷିଆ ରାସ୍ତା କାର୍ଯ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ 2 ମାସ ତଳୁ ନିର୍ମାଣ କରାଯାଇଥିଲା। ତାହା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରିଥିଲେ। ଯନ୍ତ୍ରୀ ଆଉ ଠିକାଦାରଙ୍କ ସାଲସୂତ୍ର ନୀତି ଯୋଗୁଁ 2 ମାସରେ ଫାଟି ଆଁ କରି ରହିଛି 4 କିମି 300 ମିଟରର ରାସ୍ତା। ଏହି ରାସ୍ତା କାର୍ଯ୍ୟ ଦୀର୍ଘ 30 ବର୍ଷ ହେଲା ମରାମତି ଅଭାବରୁ ଶୋଚନୀୟ ହୋଇ ପଡ଼ିଥିଲା। ଦୋଷିଆ ବିଲିକଣା ଚନ୍ଦନଗର ଉପଦା ପଞ୍ଚାୟତବାସୀ ବାରମ୍ବାର ରାସ୍ତା ନିର୍ମାଣ ଦାବି କରି ଆନ୍ଦୋଳନ କରିବା ଫଳରେ ଜଳସମ୍ପଦ ବିଭାଗ ପକ୍ଷରୁ ଏହି ରାସ୍ତା ନବନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ ଗତ 3 ବର୍ଷ ତଳେ ହସ୍ତାନ୍ତର କରାଯାଇଥିଲା। ଏହି ରାସ୍ତା ନବୀକରଣ ପାଇଁ ଟେଣ୍ଡର ମାଧ୍ୟମରେ ଜୈନିକ ଠିକାଦାର ଏହି ରାସ୍ତା ନିର୍ମାଣ କରୁଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ତଦାରଖ କରାଯାଉଥିଲା। ଏହି ରାସ୍ତା ନିର୍ମାଣ ବେଳେ ନିମ୍ନମାନର କାମ ହେଉଥିବା ନେଇ ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିଥିଲେ। ରାସ୍ତା ନିମ୍ନମାନର କାର୍ଯ୍ୟକୁ ନେଇ ଆମ ଅନ୍ୱେଷଣ ଖବରରେ ଖବର ପ୍ରସାର ମଧ୍ୟ କରାଯାଇଥିଲା, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଅଣଦେଖା ଓ ଖାମଖିଆଲି ନୀତି ଯୋଗୁଁ ରାସ୍ତା ଉଭୟ ପାର୍ଶ୍ୱରେ ଫାଟ ସୃଷ୍ଟି ହୋଇଛି। 6 କୋଟି ଟଙ୍କା ବ୍ୟୟ ଅଟକଳରେ ଅଳହା ଦୋଷିଆ ରାସ୍ତା ଗତ ମଇ ମାସରେ ରାସ୍ତା କାର୍ଯ୍ୟ ଶେଷ ହୋଇଥିଲା। ଏବେ ଏହି ରାସ୍ତା 2 ପାର୍ଶ୍ୱ ଫାଟି ଆଁ କରି ରହିଛି। ଏହି ରାସ୍ତାର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତାର ତୁରନ୍ତ ମରାମତି କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି ମଧ୍ୟ କରିଛନ୍ତି। ଆମର ଅଳବା ଠାରୁ ଦୋଷିଆ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା 2 ମାସ ଭିତରେ ଫାଟି ଆଁ କଲାଣି। ବହୁ ଦିନର ଦାବି ଥିଲା ଆମର ରାସ୍ତା ପାଇଁ। ଚନ୍ଦନଗର ଦୋଷିଆ ବିଲିକଣା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ, କିନ୍ତୁ ଆମର ପୂର୍ତ୍ତ ବିଭାଗର ନିମ୍ନମାନର କାର୍ଯ୍ୟ ହେତୁ ଏହି ରାସ୍ତା 2 ମାସ ଭିତରେ ଫାଟି ଆଁ କରିଛି। ଏଥିପାଇଁ ପ୍ରଶାସନର ଢିଲା କାର୍ଯ୍ୟ ଯୋଗୁଁ ଲୋକମାନେ ଆଜି ପୁଣି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ। ଏ ସମ୍ପର୍କରେ ପଟାମୁଣ୍ଡି ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ଦାସଙ୍କୁ ଯୋଗାଯୋଗ କରିବାରେ ରାସ୍ତା ଫାଟି ଯାଇଥିବା ଖବର ଆମେ ପାଇଛୁ। ଖୁବ୍ ଶୀଘ୍ର ଏହି ରାସ୍ତା ମରାମତି କରାଯିବ, ଏଥିପାଇଁ ଠିକାଦାରଙ୍କୁ ବିଲ୍ ଦିଆଯାଇ ନାହିଁ ବୋଲି କହିଛନ୍ତି। ତେବେ ରାସ୍ତାର ଆସୁ ମରାମତି କରାନଗଲେ 8ଟି ପଞ୍ଚାୟତର ଅଧିବାସୀମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାଇ ଦେଇଛନ୍ତି। ମୋ ନାଁ ଗୋପାଳ ଚନ୍ଦ୍ର ବେହେରା। ଗ୍ରାମଳବାରୁ ଦୋଷିଆ ପର୍ଯ୍ୟନ୍ତ ରାସ୍ତା, ତାଙ୍କୁ ଦୀର୍ଘ ଦିନ ହବା ସେ ରାସ୍ତାଟା ଶୋଚନୀୟ ହେଇକରି ରାସ୍ତାଟା ଖରାପ ଥିଲା, ଏବଂ 8ଟି ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ପଟାମୁଣ୍ଡିରୁ ନିଜ ନିଜ ପଞ୍ଚାୟତକୁ ଯିବା ଆସିବା କରନ୍ତି, ଏବଂ ଦୁଃଖର ବିଷୟ ଆମର ସରକାର ତରଫରୁ ତାଙ୍କୁ ସେଠି ଆମ ରାସ୍ତାଟା ସେଠି ସରକାର ତରଫରୁ ସାଙ୍କ୍ସନ୍ କରାଗଲା, ଏବଂ ବହୁତ ବହୁତ ବିଳମ୍ବ ସତ୍ତ୍ୱେ ସେ ରାସ୍ତାଟା କାମ ହେଲା। କାମ ହେଲା ପରେ ଗୋଟେ ମାସ ନ ଜାଣୁ ସେ କାମ ହବା ମାସେ ପରଠାରୁ ସେ ଶୋଚନା ହେଇକରି ରାସ୍ତା ଫାଟି ପଡ଼ି ଯାଇଛି, ଆଁ ହେଇଛି। ଲୋକମାନେ ଏଇଖଣି ଅସୁବିଧା ସମ୍ମୁଖୀନ। ପଟାମୁଣ୍ଡେଇରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।